ମଧ୍ୟାହ୍ନରେ ମନମାରି ବୟସର ସାୟାହ୍ନରେ ସଢ଼ି ସଢ଼ି ଏମିତି ଆଗକୁ ବଢ଼ୁଥିବା ଏହି ମଣିଷଟିର ଅବସ୍ଥା ଦେଖି ଆପଣଙ୍କର ଦୟା ହେଉଥିବ ନିଶ୍ଚୟ। ହେଲେ ଏହା ପଛର ଅସଲ କାରଣ ଜାଣିଲେ ଆପଣଙ୍କୁ କହିବାକୁ ଇଚ୍ଛା ହେବ, ଧିକ୍ ସରକାର, ଶତାଧିକ ପ୍ରଶାସନ, ଧିକ୍ ଆମ ବ୍ୟବସ୍ଥା। ମୁଣ୍ଡ ଉପରେ ଉଦୁଦିଆ ଖରା ଆଉ ତତଲା କଡ଼େଇ ପରି ସିଝି ଯାଇଥିବା ପକ୍କା ରାସ୍ତା, ତାରି ଉପରେ ଆଣ୍ଠୁ ଉପରେ ଭାରା ଦେଇ ଧୀରେ ଧୀରେ ଆଗେଇ ଚାଲିଛନ୍ତି ଏ ବୁଢ଼ା ମଉସା। ଆଶା ବାଡ଼ିଟିଏ ନାହିଁ ବୋଲି ଉତ୍ତୀର୍ଣ୍ଣ ବୟସରେ ବି ଏମିତି ହନ୍ତସନ୍ତ ହୋଇ ବଢ଼ୁଛନ୍ତି ଆଗକୁ। ଆପଣ ଭାବୁଥିଲେ ଏମିତି ଡହ ଡହ ଖରାରେ କାହିଁକି ମଉସା ଘରୁ ବାହାରକୁ ଗୋଡ଼ କାଢ଼ିଛନ୍ତି, କୁଆଡ଼େ ଯାଉଛନ୍ତି ସେ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେପୁର ପଞ୍ଚାୟତର। ଆଉ ଏ 80 ବର୍ଷୀୟ ବୁଢ଼ା ହେଉଛନ୍ତି ନାରାୟଣ ସ୍ୱାଇଁ। ଭତ୍ତା ଆଣିବାକୁ ଆଣ୍ଠୁରେ ଭାରା ଦେଇ ନାରାୟଣ ମଉସା ଚାଲିଛନ୍ତି ବ୍ୟାଙ୍କକୁ। ତେଣୁ ବ୍ଲକରୁ ଇଏ ପଞ୍ଚାୟତରୁ ଯେଉଁ ଭତ୍ତା ପାଉଥିଲି, ସେ ଭତ୍ତା ଯାଇକରି ବ୍ୟାଙ୍କରେ ପାଇଲା। ଆଜ୍ଞା, ବ୍ୟାଙ୍କରେ ଭଲରେ ପଇସା ମିଳୁନି, ପଇସା ଆସୁନି ବ୍ୟାଙ୍କକୁ, ଆଇଲେ ଆସୁଛି ନହେଲେ ନାହିଁ, ଏମିତି ବହୁ ହଇରାଣ ମୁଁ ହେଉଛି। ଗୋଡ଼ ଏମିତି ମୋର ଗୋଡ଼ର ଅସୁବିଧା ଆଜ୍ଞା, ଗୋଡ଼ର ଅସୁବିଧା, ମୁଁ ଚାଲିପାରୁନି ବାଟ। ଅନୁରୋଧ କରୁଛୁ ଆପଣଙ୍କୁ, ଆମକୁ ଟିକେ ପଞ୍ଚାୟତରେ ଦିଆଯାଉ। ନାରାୟଣଙ୍କ ଘର ଚନ୍ଦ୍ରାଦେପୁର ପଞ୍ଚାୟତର ଭୋଗପାଟଳି ଗାଁରେ। ଅସହାୟ ଅବସ୍ଥାରେ ସେ ପଞ୍ଚାୟତରୁ ଟଙ୍କା ଆଣୁଥିଲେ, ହେଲେ ଏବେ ଆଉ ପଞ୍ଚାୟତରୁ ଟଙ୍କା ନ ମିଳିବାରୁ ରାସ୍ତାରେ ଚାଲି ଚାଲି ବ୍ୟାଙ୍କକୁ ଯାଇଥିଲେ। ଦୁଇ ଦୁଇ ଥର ଗଲା ପରେ ବି ତାଙ୍କୁ ଟଙ୍କା ମିଳିଲା ନାହିଁ। ଏବେ ସେ ଚାଲିବା ବୁଲିବା ପାଇଁ ଅକ୍ଷମ, ତଥାପି ତାଙ୍କୁ ଯିବାକୁ ପଡ଼ିଛି କୋଷ କୋଷ ବାଟ। ନା ରାଜନେତା ନା କୌଣସି ପଲିଟିକାଲ ଲୋକଙ୍କ ପାଇଁ ତାଙ୍କର ନିର୍ଦ୍ଦେଶରେ କିଛି କାମ ହୁଏନି। ଆଉ ସବୁଠୁ ବିଡ଼ମ୍ବର କଥା ହେଉଛି, ଜଣେ 80 ବର୍ଷର ଲୋକ ଭତ୍ତା ପାଇଁ ଘୁଷୁଡ଼ି ଘୁଷୁଡ଼ି ବ୍ଲକ ଯାଉଛି, କାହିଁକି ଯାଉଛି, ସରକାରଙ୍କ କ'ଣ ସିଷ୍ଟମ, ତାହା ବି ଆମ ଜିଲ୍ଲାପାଳ ଜାଣିନାହାନ୍ତି। ଦିବ୍ୟାଙ୍ଗ ଲୋକ ଘରେ ଭତ୍ତା ଦେବାର ନିୟମ ଥିବାବେଳେ କ'ଣ ପାଇଁ ସେ ପଞ୍ଚାୟତ ଅଧିକାରୀ ସରପଞ୍ଚ ଅଣଦେଖା କରୁଛନ୍ତି? ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ରାଜ୍ୟରେ 23 ବର୍ଷର ସ୍ଥିର ସରକାର, ହେଲେ ଯୁଆଡ଼କୁ ଚାହିଁବେ ଭତ୍ତା ପାଇଁ ବୟସର ଲେଉଟାଣି ବୟସରେ ମଣିଷମାନେ ହେଉଛନ୍ତି ହନ୍ତସନ୍ତ। କେଉଁଠି ଲୋକ ଭାରାରେ ଭତ୍ତା ପାଇଁ ଯାଉଛନ୍ତି ତ ଆଉ କେଉଁଠି ଚେୟାରକୁ ଆଶ୍ରା କରି। ସରକାରୀ ବାବୁମାନେ ଅହଙ୍କାରର ନୀଳ ଚଷମା ପିନ୍ଧି ହାଇ ମାରୁଥିବା ବେଳେ ସାଧାରଣ ଲୋକ ଦହଗଞ୍ଜ ହେଉଛନ୍ତି। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।